ଖାଲି ଗୋଟିଏ ନୁହଁ, ଆପଣ ଦେଖିବେ ବଣିକି ଯୋଉ କୋଚିଂ ସେଣ୍ଟର ବିଗତ ଦିନରେ ଧରା ପଡ଼ିଥିଲା, ଆପଣ ଦେଖନ୍ତୁ କାହା ସହିତ ସମ୍ପର୍କ, ଇଏ ଆମେ କହୁନୁ, ଏ ଗଣମାଧ୍ୟମ ଯାହା ପଚାରିତ ହଉଛି, ଏ ସାଧାରଣ ଭାବରେ ଯାହା ଯାହାତେ ଧରା ପଡ଼ୁଛି, ଇନକମ୍ ଟ୍ୟାକ୍ସ ଯାହା ରେଡ୍ କରୁଛି ତାହା ଜଣାପଡ଼ୁଛି, ଚିକ୍ ଚିକ୍ ହେଇ ଜଣାପଡ଼ୁଛି। ଆପଣ ଦେଖିଥିଲେ ସରକାରଙ୍କର ଯେତେବେଳେ ଚିଟ୍ଫଣ୍ଡ ସ୍କାମ୍ରେ ତାଙ୍କ ନେତାମାନେ ଧରା ପଡ଼ିଥିଲେ, ତାଙ୍କ ନେତାମାନଙ୍କୁ ଯେତେବେଳେ ଦୁର୍ନୀତିଗ୍ରସ୍ତ ଜେଲ୍ ପଠାଯାଇଥିଲା, ତାଙ୍କ ପୁଅମାନଙ୍କୁ ଫୋନ୍ ଟିକେଟ୍ ଦିଆଯାଇଛି, ଯେତେବେଳେ ବାପା ଦୁର୍ନୀତି ପୁଅମାନଙ୍କୁ ଥଇଥାନ। ଦୁର୍ନୀତିଗ୍ରସ୍ତ ଯୋଉ କଥା କହିଲେ, ସେଠି ଲୋକମାନେ ଯେତେବେଳେ ଭଲ ପାଉଥିଲେ, ତାଙ୍କ ପୁଅର ଲୋକମାନଙ୍କ ସହିତ ଜଡ଼ିତ ହୋଇକି ଥିଲେ, ବିଜୁ ଜନତା ଦଳ ଲୋକଙ୍କ ସହିତ ସେବା କରୁଥିଲେ, ସେ ପୁଅମାନେ ତାଙ୍କୁ ଜିତିଲେ, ପୁଅମାନଙ୍କୁ ଲୋକମାନେ ସେବା କରିବା ସୁଯୋଗ ଦେଲେ, ଲୋକମାନେ ନବୀନ ପଟ୍ଟନାୟକ ତାଙ୍କ ପୁଅକୁ ଟିକେଟ୍ ଦେଲେ, ବାପାମାନେ ଇନଭଲ୍ଭ ହେଲେ ନାଇଁ, ବାପାମାନେ କ'ଣ କରୁଥିଲେ, ବାପା ଶୁଣ, ବାପା ଗୋଟେ ମାନେ ସେ ବାପାମାନେ ଆପଣ ଦଳ ବିଧାୟକ ନଥିଲେ, ବିଧାୟକ ବିଧାୟକ ଥିଲେ ତ ସେ ଜେଲ୍ ଯାଇଥିଲେ ନା, ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ିଦେଲେ କି, ନବୀନ ପଟ୍ଟନାୟକ ଜେଲ୍ ଦେଲେ, ଶୁଣନ୍ତୁ ଶୁଣ, ନବୀନ ପଟ୍ଟନାୟକ ଜେଲ୍ ଦେଲେ, ମୋ କଥା ଶୁଣ, ସବୁ ନବୀନ ପଟ୍ଟନାୟକ ଜେଲ୍ ଦେଲେ, ତଦନ୍ତ ନ କରିବା ପାଇଁ ଚାର୍ଜସିଟ ଫାଇଲ, ଶୁଣନ୍ତୁ, ଆଫିଡେଭିଟ ଫାଇଲ କରିଥିଲା ସୁପ୍ରିମ କୋର୍ଟରେ, ସିବିଆଇ ବାନ୍ଧିଲା ପରେ ତାଙ୍କର ଯୋଉ ସେ ଜେଲରେ ରହିଲା ବେଳେ ତାଙ୍କ ପୁଅମାନେ ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ରହିଥିଲେ, ଲୋକମାନଙ୍କ ସେବା କରୁଥିଲେ, ବିଜୁ ଜନତା ଦଳର କାମ କରୁଥିଲେ, ତାଙ୍କର ବିଜୁ ଜନତା ଲୋକମାନେ ଭଲ ପାଇକି ଦଳ ଶାସନ ସେବା କରିବା ପୁଣି ସୁଯୋଗ ଦେଉଛନ୍ତି, ଶୁଣନ୍ତୁ, ବିରୋଧୀ ଦଳ କହିବେ ବିରୋଧୀ କଣ ଗୋଟେ କୋଟି ଟଙ୍କାର ଜାଲ, ଇଏ କଣ ବିରୋଧୀ କହିଛନ୍ତି, ବିରୋଧୀ ମୁଁ ତ ହଁ ମଙ୍ଗୁ, ଚିଟ୍ଫଣ୍ଡ କେଳେ କାଳେ କଣ ବିରୋଧୀ କହିଛନ୍ତି, ଶୁଣନ୍ତୁ, ମୁଁ ଆପଣ ବାରମ୍ବାର ସେ ଯୋଉ ଫେକ୍ କହୁଛୁ, ଆପଣ କହିଲେ କଣ ହବ, ଜାଣିପାରିଲେନି ଜାଣିପାରିଲେନି, ଆପଣଙ୍କ ଦଳର ଜଣେ ବିଧାୟକ 18 କୋଟି ଟଙ୍କା ଲୁଟ୍ କରିଛନ୍ତି ଚାଷୀଙ୍କର, ତାଙ୍କ ଏଗେନଷ୍ଟରେ ତ ଆକ୍ସନ ହଉନି, କାହିଁକି ଆକ୍ସନ ହଉନି, ଏଟା ଜନବିରୋଧୀ ନୁହଁ ମାନସ ବାବୁ, ଜନବିରୋଧୀ ନୁହଁ, ପ୍ରତ୍ୟେକ ଆମେ ଗୋଟେ କହିଦେଲେ ଜଣେ ସାଙ୍ଗେ ସାଙ୍ଗେ କହିଦେଲେ, ଭିଜିଲାନ୍ସ ରିପୋର୍ଟ ଦେଇଛି, ଶୁଣନ୍ତୁ, ତାର ତଦନ୍ତ ହଉଥିବ, ଭିଜିଲାନ୍ସ ରିପୋର୍ଟ ଦେଇଛି, ବାହାରିଲେ ନିଶ୍ଚିତ ସେ ବନ୍ଧା ହେବେ, ଭିଜିଲାନ୍ସ ରିପୋର୍ଟ ଦେଇଛି, ଶୁଣନ୍ତୁ, ଭିଜିଲାନ୍ସ ରିପୋର୍ଟ ଦେଇଛି, ମାନସ ବାବୁ ବୋକା ବନାନ୍ତୁନି ଲୋକ, ଜେଲ ଗଲେ, ଯେ ଶୁଣନ୍ତୁ, ସରୋଜ ମେହର, ସରୋଜ ମେହର ଆମର ଜଣେ ବିଧାୟକ ଥିଲେ, ସିଏ ଯେଇକି ରାସ୍ତା କାମ ବଦଳରେ ଯେତେବେଳେ ବିଧାୟକ, ମାନସ ବାବୁ ସୁଧାଂଶୁ ପରିଡା ଆଗେନ୍ଷ୍ଟ କାହିଁକି ଆକ୍ସନ ହଉନି କୁହନ୍ତୁ, ଆପଣ ଭିଜିଲାନ୍ସ, ନା ନା ମୁଁ କହୁନି, ଭିଜିଲାନ୍ସ ରିପୋର୍ଟ ଦେଇଛି, ଭିଜିଲାନ୍ସ ରିପୋର୍ଟ ଦେଇ ତାର ଆକ୍ସନ ଦେଲେ ସରକାର ବିଚାର କରିବେ, ବିଚାର ହେବେ, ତଦନ୍ତ ଏଇଟା ଜନବିରୋଧୀ ଆସିଲେ, ଆପଣ 18 କୋଟି ଟଙ୍କା ଆପଣ ଚୋର ହେଇପାରିବେ, ଆପଣ ସେ ଚାଷୀ ହେଇଥିଲେ, ଆପଣ ବୁଝିଥାନ୍ତେ, ଆପଣ ସେ ଚାଷୀ ହେଇଥିଲେ, ଆପଣ ଆପଣ ପା ଚାଷୀ, ଆପଣ ବୁଝିଛନ୍ତି ଚାଷୀଙ୍କ କଷ୍ଟ, ଶୁଣନ୍ତୁ, ଆପଣ ଏଇଠି ନିଜ ଦଳର ବିଧାୟକକୁ ଡିଫେଣ୍ଡ କରିବେ ବୋଲି ଚାଷୀଙ୍କ ବିରୋଧରେ କହିବେ, ନାଇଁ ନାଇଁ, ସରକାର ତାକୁ ବିଚାର କରିକି ତଦନ୍ତ, କି ବିଚାର ଆଜ୍ଞା, କି ବିଚାର।